ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଯେପରି ଜୀବମାନଙ୍କର ଶରୀରରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଅଂଶ ରହିଅଛି, ସେଭଳି ଉଦ୍ଭିଦମାନଙ୍କ ଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ଅଂଶ ରହିଛି। ଯେପରି ଫୁଲ, ପତ୍ର, ଫଳ, କାଣ୍ଡ, ମୂଳ ଇତ୍ୟାଦି। କାଣ୍ଡ କ'ଣ? ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। ତଳେ ଚିତ୍ରରେ ଦେଖିବା, ମଞ୍ଜିଟିଏ ଥିଲା, ମଞ୍ଜିରୁ କେମିତି ଗଜା ହୋଇ ଉପରୁ କାଣ୍ଡ ବାହାରିଛି ଏବଂ ତଳକୁ ଚେର ଯାଇଛି। ଏବେ ଦେଖିବା କାଣ୍ଡର ବିଭିନ୍ନ ଅଂଶ, ଯେମିତି ଗଣ୍ଠି, ପବ, କକ୍ଷ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ ଗଣ୍ଠି କହନ୍ତି। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହନ୍ତି। ଆପଣମାନେ ଦେଖିପାରୁଥିବେ, ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ। ଏବଂ ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ ସେହିଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟିକୁ କକ୍ଷ ବୋଲି କୁହାଯାଏ। ଏହି କକ୍ଷଠାରେ କଢ଼ି ବା କଳିକା ଥାଏ, ଏହାକୁ କକ୍ଷ କଳିକା କୁହାଯାଏ। ଏହି କଳିକା ଗୁଡ଼ିକ ଶାଖା, କାଣ୍ଡ ବା ଫୁଲରେ ପରିଣତ ହୁଅନ୍ତି। ଏବେ ଦେଖିବା ଗଠନ ଦୃଷ୍ଟିରୁ କାଣ୍ଡ ଦୁଇ ପ୍ରକାର ଅଟନ୍ତି, ସବଳ କାଣ୍ଡ ଏବଂ ଦୁର୍ବଳ କାଣ୍ଡ। ଚିତ୍ରରେ ଦେଖାଯାଇଛି କଖାରୁ ଗଛ ଏବଂ ଆମ୍ବ ଗଛ। ଆମେ ଜାଣିଛେ କଖାରୁ ଗଛ ସିଧା ହୋଇ ବଢ଼ିପାରନ୍ତି ନାହିଁ, ଏମାନେ ଲଟେଇ ଲଟେଇ ବଢ଼ିଥାନ୍ତି। କିନ୍ତୁ ଆମ୍ବ ଗଛ ସିଧା ଏବଂ ମଜବୁତ ହୋଇ ବଢ଼ିଥାଏ। ତେଣୁ ଆମ୍ବ ଗଛ ହେଉଛି ଏକ ସବଳ କାଣ୍ଡର ଉଦାହରଣ ଏବଂ କଖାରୁ ଗଛ ହେଉଛି ଏକ ଦୁର୍ବଳ କାଣ୍ଡର ଉଦାହରଣ। ସବଳ କାଣ୍ଡ, ଯେଉଁ କାଣ୍ଡଗୁଡ଼ିକ ବିନା ଆଶ୍ରାରେ ସିଧା ହୋଇ ବଢ଼ିପାରନ୍ତି ସେଗୁଡ଼ିକୁ ସବଳ କାଣ୍ଡ କୁହାଯାଏ। ସେମିତି ଦୁର୍ବଳ କାଣ୍ଡ, ଯେଉଁ କାଣ୍ଡଗୁଡ଼ିକ ଅନ୍ୟ ଆଶ୍ରା ନେଇ ବଢ଼ନ୍ତି ସେଗୁଡ଼ିକୁ ଦୁର୍ବଳ କାଣ୍ଡ କୁହାଯାଏ। ଏବେ ଦେଖିବା ସବଳ କାଣ୍ଡର କେତେଗୁଡ଼ିଏ ଉଦାହରଣ। ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ବାଉଁଶ ଗଛ ଏସବୁ ସବଳ କାଣ୍ଡର ଉଦାହରଣ ଅଟେ। ଦୁର୍ବଳ କାଣ୍ଡ ଦେଖିବା, କାକୁଡ଼ି ଗଛ, କଖାରୁ ଗଛ, କଲରା ଗଛ ଏଭଳି ଲତା ଜାତୀୟ ଗଛ ଦୁର୍ବଳ କାଣ୍ଡର ଉଦାହରଣ ଅଟନ୍ତି। ରୂପାନ୍ତରିତ କାଣ୍ଡ, ମୂଳ ଭଳି କାଣ୍ଡରୁ ମଧ୍ୟ ରୂପାନ୍ତରଣ ଘଟିଥାଏ। ଅଦା, ଆଳୁ, ପିଆଜ, ଓଲୁଅ ଏସବୁ ଗୋଟେ ଗୋଟିଏ ରୂପାନ୍ତର କାଣ୍ଡର ଉଦାହରଣ। ଏବେ ଦେଖିବା କାଣ୍ଡର କାର୍ଯ୍ୟ। ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ସାରୁ, ଓଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। ତେଣୁ ଆମେ ଦେଖିଲେ ବିଭିନ୍ନ ପ୍ରକାରର କାଣ୍ଡର ବିଭିନ୍ନ ଅଂଶ ଦେଖିଲେ ଏବଂ କାଣ୍ଡର କାର୍ଯ୍ୟ ଗୁଡ଼ିକୁ ମଧ୍ୟ ବୁଝିଲେ। ଏବେ କିଛି ସହଜିଆ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି। ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।